ନହୋ ଗାଁ ମାର ସମାଜର ପୁରା ପାଟ ଲୋକମାନେ ଏଥର ଦୁର୍ଗା ପୂଜାରେ ଚାନ୍ଦା ଟିକେ ଟିକେ ଦେବ, କେନ୍ତା ବୋଲେ ଭଲସେ ଟିକେ ଦୁର୍ଗା ପୂଜା କରବାର୍ ଲାଗି ସାହାଯ୍ୟ ଟିକେ ଦରକାର। ସେଥର ଗୋଟେ ଜିନିଷ୍ କର୍ମା, ଯେନ୍ ଦିନେ ଗାଡ଼ି ମଟର ଜହ ଆସି ହେଦିନେ ଛେକ୍ମା ଆର୍ ସମକୁ ପଇସା ମାଗ୍ମା, କାହାକେ ଛାଣୁ ପିଲାମାନେ। ଏଥର ଯେ ଆମର ଦୁର୍ଗା ପୂଜା କମିଟିର ଲିଡ଼ର ହେବେ ସେ ହେଉଛନ୍ ଆମର ବାଙ୍ଗରୁ ବୁଠି, ସେ ଚାନ୍ଦା ମାଗ୍ବେ। ସବୁ ପିଲାମାନେ ଆମର ବାଙ୍ଗରୁ ବୁଠିକେ ପଇସା ଦେବ, ଏ ସବୁ ହିସାବ ରଖବା। ହଏ ବୋ ପିଲାମାନେ ଚାନ୍ଦା ମାନେ ଦିଅ ନେବ ଟିକେ, ଦୁର୍ଗା ପୂଜା ଦେଖୁଚ ପାଖେ ପଳେଇ ଆଲାନ। ତୁଇ ଧାନ ବିକ କି ଚାଉଲ ବିକ କି ମୁଗ ବିକ ଆମର କାଣା ଗଲା, ଲେକିନ ତତେ ଦୁର୍ଗା ପୂଜା ଚାନ୍ଦା ଅଲବତ୍ ଦେବାର ପଡ଼ବା। ହଏ ବୟ ବାଙ୍ଗରୁ ଉଠେ, କେନ୍ତା ଚାନ୍ଦା ମଗା ଠିକ ଚାଲିଛେ କିନି? ସବୁ ତ ଠିକ ଚାଲିଛେ, ହେଲେ ଭୁତୁଲୁକେ ଯେତେବେଲେ ଚାନ୍ଦା ମାଗଲା କି ନାଇଁ ନ ବୋଲୁଛେ। ଭୁତୁଲୁର ଚିନ୍ତା ତୁନି କରେ ବାଙ୍ଗରୁ ଉଠେ, ହେତାକେ ମୁଇଁ କେନ୍ତା ଚାନ୍ଦା ମାଗମି ଦେଖୁତା, ଅଲବତ୍ ଦେବା ପୁରା। ହଏ ବୟ ପିଲା ଭୁତୁଲୁ, କାଁ ହେଲା ଯେ ତୁ ଦୁର୍ଗା ପୂଜା ଚାନ୍ଦା ନି ଦେବାର ତାଲିବ? ବାକି ସବୁ ପିଲା ତ ଦେଇ ସାରିଲେ ନ, ବାଙ୍ଗରୁ ଉଠି କହୁଥିଲା ଯେ ଭୁତୁଲୁକେ ଚାନ୍ଦାନୀ ମାଗବୁ ବୋ, ହେତା ନେ ଟକାଟେ ବି ନ ବଢ଼ୁଛେ। ଆରେ ବାଙ୍ଗରୁ ଉଠେ, ଏଥର ଗାଡ଼ି ମଟର ଚାନ୍ଦା ତ ବହୁତ କମ ଆଇଛ, କେନ୍ତା ହେଲା? ଗାଡ଼ି ମଟର ବାଲେ ଆର୍ ପଇସା ନି ଦେବାର ନବ ଦାଦା, ଖାଲି 10 ଟଙ୍କା ଲେଖାନ୍ ଦଉଛନ୍ ଯେନ୍ ଗାଡ଼ିକେ ଛେକଲେ କି। ବେଲେ ଏଥର ଗୋଟେ ଜିନିଷ୍ କରୁ, ସେ ହେଲିକପ୍ଟର ମାନଙ୍କୁ ବି ଚାନ୍ଦା ମାଗମା। କେନ୍ତା କରି ଚାନ୍ଦା ମାଗବ କୋ, ହେଲିକପ୍ଟର ତ ଉପରେ ଯିବା। କେନ୍ତା କରି ମାଗବୁ ବୋଲୁଛୁ, ଏଥର ପୁରା ବଡ଼ ନିଶାନୀଟେ ବନାମି ଆର୍ ଦବଡ଼ି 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 ନିଶାନୀରେ ଚଢ଼ମି ଆର୍ ହେଲିକପ୍ଟର ଡ୍ରାଇଭର୍କେ ମାଗମି।